नमस्कार बुलेटिन को स्वागत मु स्मृति लग्ना देखिबा हेडलाइंस। विधानसभा रे उठिला ब्योमकेश का वायरल ऑडियो प्रसंग, गृह रे मुहांमुही हेले प्रदीप्त एवं ब्योमकेश, मानिले कब्जा रे थाना, निरपेक्ष तदंत दाबी कले विरोधी दल नेता। आजिठ कड़ाकड़ी मास्क चेकिंग, तीनोटी जोन रे 6 अधिक स्क्वाड करिबे जांच, संक्रमण बढ़िबा परे त्वरान्वित हेला सचेतनता कार्यक्रम, उभय एक्शन एवं अवेयरनेस को गुरुत्व। पुणि शबक असम्मान, 200 टंका न देबारु बारंडारे पड़ी रहिला मृतदेह, काकुती मिनती परे भी सुनिला नाही महाप्रयाण गाड़ी, बरगड़ मुख्य चिकित्सालय रु आसिला अभावनीय दृश्य। जाला पुलिस कैंपस रु कंकाल उद्धार घटना, राजधानी बसस्टाण गली रे मरीगला महिलांकर स्केच रो मरागला महिलांकर स्केच रो पोस्टर, परिचय मिलले आगो को बढ़िब तदंत। जस्टिस एनवी रमणा हेबे परवर्ती प्रधान विचारपति, सरकार को ना सुपारिश कले जस्टिस एस ए बोबड़े, आसंता मासरे अवसर नेबे जस्टिस बोबड़े। पुणि 100 उपरे राज्य रे आज 170 नुआ पॉजिटिव, क्वारंटाइन रु 99 लोकल केस 71, नुआपड़ा रु सर्वाधिक 27, खोर्धा रु 23 आक्रांत चिन्हट, सुस्थ हेले 60। देशरे 24 घंटे 47,000 नुआ पॉजिटिव, महाराष्ट्र में पुणि सर्वाधिक 28,600 केस, 8 राज्य में गोटे दिन में संक्रमितों संख्या 1,000 रु अधिक, 277 मृत। शिक्षकों असम्मान करुछंती राज्य सरकार, चिठी को नहीं बरसिला बीजेपी, कहला पेंशन समस्त मौलिक अधिकार, एभली चिठी असंवैधानिक, तुरंत प्रत्याहार करने को लेखाश्री दावी। एवं पश्चिमबंग कांथरे दीदींकर उपरे बरसिले मोदी, कहिले खेला नुहे सेवा करिब बीजेपी, भारतर भूमि रे केही नुहे का बाहरी, देखिबा संपूर्ण खबर। विधानसभा रे उठिला ब्योमकेश का वायरल ऑडियो प्रसंग, गृह रे मुहांमुही हेले प्रदीप्त नायक एवं ब्योमकेश राय, गृह रे विवृति रखिले बीजेडी विधायक, कहिले मो ऑडियो टेप को विभ्रांत करि देखा जाउछि, अन्यपटे निरपेक्ष तदंत दाबी करिछंते विरोधी दल नेता प्रदीप्त नायक, विधायक माने आचरण रे शालीनता रखिबा दाबी करिछंते, अन्यपटे बीजेडी विधायक ब्योमकेश राय को विरुद्ध रे कार्यानुष्ठान केबे ताकुने प्रश्न उठिछि। चांदबाली बीजेडी विधायक ब्योमकेश राय बांसरा थाना एसआई को गाली गुलज देउथवार ऑडियो वायरल होइथिला। ऑडियो रे विधायक एसआई को गाली गुलज करबा सहित मोटु बदलीर धमक देउछंते, अश्लील भाषार व्यवहार करिछंती, एभली कि डीजीपी को पाखरे बसी फोपाड़ी देबे बोली धमक देइछंती, जहाँ को नहीं राज्य रे बेस जोर धरिछि चर्चा। सर नमस्कार सर, तमंगु दि तीन थर कहि दिले आगरु काई सर नै दि तीन थर आगरु कहि दिले एबे भी कहू जी सर, तमे जानि छ एठी पॉलिटिकल प्रॉब्लम कोठी कोन होउ जी बुझल नै? हां सर, तमे ताको जानि छ कि एग्रेवेट अभिया करछ काई से डेटा कि केतले केतले कोन करछ त ठिकाना नै काई सर, तम बारंबार मु कहू जी सर, बुझछ तमे रेकॉर्डिंग अछि कि तमे मोबाइल ले? नै सर मोर नै रेकॉर्डिंग नै, गोटे एरिया अछि मोटु कोरापुट रो। हां सर, सेठी पोस्टिंग करै देबी। हां सर कर दोन पळै जी सुनु करिवुन बुझले नै, लॉ सबले लॉ ता बाटरे जीव। हेलो सर, मुकलि जति के रहिया कथा सेति रहिबु, तम पोस्ट जति के एसआई कि एसआई तमे अछ सेति रहिबो, नियम अनुसार काम करिवो, जे नियम काम काई करछ काले डीजी पकड़ बसी तो बुले की पपाड़ देबी पड़े। नै सर कर दोन, मु वेलकम सर वेलकम। टंका पाई 2 घंटा चिकित्सालय बारंटारे पड़ी रहिला मृतदेह, काकुती मिनती परे भी महाप्राण गाड़ी सुनिला नाही, ए अभावनीय घटना घटी बरगड़ मुख्य चिकित्सालय रे। मेडिकल रे शव व्यवच्छेद पाई व्यवस्था नाही, फळरे टाउन भितरे थिबा पुराना हॉस्पिटल को शव व्यवच्छेद पाई निया जायथाय। मेडिकल रे अंबावना ब्लॉक बेनियापाली गांर बासंती धारुआंकर संदेहजनक मृत्यु परे शव व्यवच्छेद कहा जायथिला, मात्र महाप्राण गाड़ी 200 टंका नदेरे शव नेबाकू मना कला। मृत महिलांक पुओ 200 टंका न दे पारिबारु बारंडारे 2 घंटा पर्यंत सेमती शव पड़ी रहिला, अतिरिक्त जिलापालक हस्तक्षेप परे शव उठिथिबा देखिबा को मिलछि। कुमार दुर्गा मोरमा के हॉस्पिटल लिन तलु खदापाली, खदापाली हॉस्पिटल ले ये डेथ हेले जे आमे इनके पुराना हॉस्पिटल के पीएम करबा लागि नामु कहलु जे से पैसा मांगले गाड़ी वाले, आमे न पावाते, आमे हमर पाखे पैसा नाते और भरे गिरी हमें आसी थी 200 टका मांगु थी गाड़ी टाको 2.5 घंटा आगुरु थिलु, हमें सेनु 2.5 घंटा पर भी
ନାନୁ ତେ ପଇସା 200 ଟଙ୍କା ଦେଲା ଯେ କି ନମୁ କହୁଥିଲି ଯେନ୍ ଡେଟ୍ ଅଛନ୍ ସେଟା ମୋ ନାନା ଆଉ ମା ପ୍ରାଣା କେ କହିଲୁ ଏ ଆମ୍ବୁଲାନ୍ସ ମା ପ୍ରାଣା କେ ଯେ ସେମାନେ କହିଲେ 200 ଟଙ୍କା ହେଲା ଯେ କାମେ ନେଇ ପାରମୁ କହିଲେ ଆଉ 2 ଘଣ୍ଟା ହେଲାନ ଆମର ଲାଷ୍ଟ ଆମର ପଡ଼ିଛି ଇନ ଏତିକି ବେଳେ ଆମେ କିଏ ଯତ୍ନ କରନ୍ତେ ଆଉ ବାହାରେ ଆମ ଟାଇମ୍ ଅଛି ଜାଣ ପୋଲିସ କ୍ୟାମ୍ପସରୁ କଙ୍କାଳ ଉଦ୍ଧାର ଘଟଣା ମହିଳାଙ୍କ ପରିଚୟ ଖୋଜୁଛି କମିଶନରେଟ୍ ପୋଲିସ ଏଥିପାଇଁ ମହିଳାଙ୍କ ସ୍କେଚ୍ ପ୍ରସ୍ତୁତ କରାଯାଇଛି ଚାରିଆଡ଼େ ପୋଷ୍ଟର ମଧ୍ୟ ମାରିଛି ପୋଲିସ ରାଜଧାନୀର ବସ୍ଷ୍ଟାଣ୍ଡ ରେଲୱେ ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ଜାଗା ଦେଖି ପୋଷ୍ଟର ମରାଯାଇଛି ଏଭଳିକି ଭୁବନେଶ୍ୱର ଆଖପାଖ ଗାଁମାନଙ୍କରେ ମଧ୍ୟ ପୋଷ୍ଟର ମରାଯିବ ପୋଷ୍ଟରରେ ମହିଳାଙ୍କ ବୟସ 35-45 ବର୍ଷ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ 2020 ସେପ୍ଟେମ୍ବରରେ ବା ଡିସେମ୍ବର ଭିତରେ ମହିଳା ନିଖୋଜ ଥିବା ଅନୁମାନ କରାଯାଉଛି ମହିଳାଙ୍କର ଡାହାଣ ହାତରେ 4 ଆଲୁମିନିୟମ ଚୁଡ଼ି ଗୋଟିଏ ସବୁଜ ରଙ୍ଗର ପୁରା ହାତ ସ୍ୱେଟର ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି ମହିଳାଙ୍କର ପରିଚୟ ମିଳିବା ପରେ ତଦନ୍ତର ଦିଗ ଆଗକୁ ବଢ଼ିବ ବୋଲି ସ୍ପଷ୍ଟ ହେଉଛି ପଶ୍ଚିମବଙ୍ଗ କାନ୍ଥିରେ ଦିଦିଙ୍କର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ କହିଲେ ଖେଳା ନୁହେଁ ସେବା କରିବ ବିଜେପି ଭାରତର ଭୂମିରେ କେହି ନୁହନ୍ତି ବାହାରି ବେଙ୍ଗଲର ଭୂମି ବି ଭାରତର ଭୂମି କେବଳ ଦିଦି ହିଁ ବାହାରିଙ୍କର କଥା କୁହନ୍ତି ସେପଟେ ବେଙ୍ଗଲର ବିଜେପି ମୁଖ୍ୟମନ୍ତ୍ରୀ ବେଙ୍ଗଲର ହେବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ସେପଟେ ଦିଦିଙ୍କ ରାଜ୍ୟରେ କେବଳ ବନ୍ଧୁକ ଏବଂ ବୋମା ବିସ୍ଫୋରଣ ହେଉଥିବା କହିଛନ୍ତି ବେଙ୍ଗଲକୁ ଶାନ୍ତି ଏବଂ ସ୍ଥିରତା ଆବଶ୍ୟକ ଦିଦି ପଶ୍ଚିମବଙ୍ଗକୁ ଅନ୍ଧକାର ଦେଲେ କିନ୍ତୁ ବିଜେପି ବେଙ୍ଗଲବାସୀଙ୍କୁ ସୋନାର ବାଙ୍ଗଲା ଦେବ সেবা করব খেলা নয় সেবা হবে সেবা বিজেপির একটাই মন্ত্র বিজেপির একটাই মন্ত্র গরিবের রোজগার গরিবের বাড়ি গরিবের সম্মান ରାଜ୍ୟରେ ଆଜି 170 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ଭିତରୁ କ୍ୱାରେଣ୍ଟାଇନ୍ରୁ 99 ଲୋକାଲ କେସ୍ 71 ନୂଆପଡ଼ାରୁ ସର୍ବାଧିକ 37 ଆକ୍ରାନ୍ତ ଚିହ୍ନଟ ଖୋର୍ଦ୍ଧାରୁ 23 ସୁନ୍ଦରଗଡ଼ରୁ 22 ପଜିଟିଭ୍ ସେଭଳି ଝାରସୁଗୁଡ଼ା ସମ୍ବଲପୁର ବାଲେଶ୍ୱରରୁ 7 ଜଣ ଲେଖାଏଁ କଳାହାଣ୍ଡିରୁ 8 ପଜିଟିଭ୍ ପୁରୀରୁ 4 ଯାଜପୁର ବଲାଙ୍ଗୀରରୁ 5 ଦେଓଗଡ଼ରୁ 3 ପଜିଟିଭ୍ ଅନୁଗୁଳ ବରଗଡ଼ କେନ୍ଦୁଝର କୋରାପୁଟରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ଗଜପତି ଗଞ୍ଜାମ ଭଦ୍ରକ କେନ୍ଦ୍ରାପଡ଼ା ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,49 2046କୁ ବୃଦ୍ଧି ପାଇଛି ତେବେ ଆଜି 60 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ଆକ୍ଟିଭ୍ କେସ୍ 1008 ରହିଛି ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ଯଦି ଦେଖିବା 3,36,000 ଦେଶରେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 47,262 ନୂଆ ଆକ୍ରାନ୍ତ ଏ ସମୟରେ ମହାମାରୀ ନେଇଛି ଆଉ 275 ସଂକ୍ରମିତଙ୍କ ଜୀବନ ମହାରାଷ୍ଟ୍ର କେରଳ ପଞ୍ଜାବ ଗୁଜରାଟ ତାମିଲନାଡୁ କର୍ଣ୍ଣାଟକ ମଧ୍ୟପ୍ରଦେଶ ଛତିଶଗଡ଼ ଆଦି ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ୁଛି ଦେଶରେ କରୋନା ଆକ୍ରାନ୍ତଙ୍କର ମୋଟ ସଂଖ୍ୟା 1,17,34,58 ବୃଦ୍ଧି ପାଇଛି କରୋନାରେ ପ୍ରାଣ ହରାଇଛନ୍ତି 1,60,441 ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 23,907 ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ଲାଭ ହେଲେଣି 1,12,05,160 ତେବେ ଦେଶରେ 3,68,457 ଆକ୍ଟିଭ୍ କେସ୍ ରହିଛି ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ନିୟନ୍ତ୍ରଣ ଆଣିବାକୁ ହେଲେ ମାସ୍କ ଚେକିଂ କଡ଼ାକଡ଼ି କରିବା ପାଇଁ ପଡ଼ିବ ଏଣୁ ଆଜିଠୁ କଡ଼ାକଡ଼ି ହେଉଛି ମାସ୍କ ଚେକିଂ ଯାହା ସୂଚନା ରହିଛି କରୋନା ପଜିଟିଭ୍ଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜିଠାରୁ ଜୋରଦାର ହେବ ଚଢ଼ାଉ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ସେଭଳି ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି ବିଏମ୍ସିର 3 ଜୋନ୍ରେ 6 ଅଧିକ ସ୍କ୍ୱାଡ୍ ଚଢ଼ାଉରେ ସାମିଲ ହେବେ ଉଭୟ ଆକ୍ସନ୍ ଏବଂ ଆୱାରନେସ୍କୁ ଗୁରୁତ୍ୱ ଆସନ୍ତାକାଲିଠୁ ଭୁବନେଶ୍ୱର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଯାଞ୍ଚ ଏବଂ ଟେଷ୍ଟିଂ ମଧ୍ୟ କରାଯିବ ପର୍ଯ୍ୟାୟକ୍ରମରେ ସବୁ ହଷ୍ଟେଲରେ ଟେଷ୍ଟିଂ ହେବ କୋଭିଡ୍ ସଚେତକଙ୍କୁ ପୁନଃ ନିୟୋଜିତ କରାଯିବ
ଏନେ ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ଡାଇରେକ୍ସନ ଯାହା ଆମର ଆସିଥିଲା, ଆମର ଆୱାରନେସ୍, ଅଧିକ ଆୱାରନେସ୍ କ୍ରିଏଟ୍ କରାହେଉଛି। ବର୍ତ୍ତମାନ ଆମର ଅଲରେଡ଼ି ଗାଡ଼ି ମୁଭମେଣ୍ଟ କଲାଣି ଏବଂ ଇଏ ଷ୍ଟ୍ରିଟ୍ ପ୍ଲେ ଆଉ ପାଲା ଏଇ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରାହେଉଛି। କାଲି ମଧ୍ୟ ଏକ୍ସଟ୍ରା ଫୋର୍ସ ଆମକୁ ଆଜିଠୁ ମିଳିଲାଣି ଇଏ ରେଡ୍ କରିବା ପାଇଁ, ସବୁ ମାର୍କେଟ ମଲ୍ ଏଗୁଡ଼ାରେ ଆମର ସ୍କ୍ୱାଡ଼ ଯିବେ, ଭିଜିଟ୍ କରିବେ ଏବଂ ଏନସିଓର କରିବେ ଯେଉଁଟା ଆମର କୋଭିଡ଼ ଗାଇଡ଼ଲାଇନ୍ ସେମାନେ ଫଲୋ କରୁଛନ୍ତି ନା ନାହିଁ। ଆସନ୍ତା କାଲିଠୁ ମଧ୍ୟ ଆମେ ଯେଉଁ ହଷ୍ଟେଲ ଯାକ ଅଛି, ହଷ୍ଟେଲରେ ଯେଉଁ ଷ୍ଟୁଡେଣ୍ଟମାନେ ରହୁଛନ୍ତି ସେଇଠି ଟେଷ୍ଟ ମଧ୍ୟ ଆରମ୍ଭ କଲୁ। କାଲି ଟ୍ରାଇଡେଣ୍ଟ କଲେଜକୁ ରଖାହେଇଛି, ଟେଷ୍ଟ କରାହେବ। CRPF ବାଲା ରିକ୍ୱେଷ୍ଟ କରିଛନ୍ତି, ତାଙ୍କର ମଧ୍ୟ କାଲି ଆମେ ଟିମ୍ ପଠାଇକି ଟେଷ୍ଟ କରିବୁ। ମାଲକାନଗିରିରେ କଟକଣା ଜୋରଦାର, ବାହାର ରାଜ୍ୟରୁ ଜିଲ୍ଲାକୁ ଆସିଲେ ଗୃହ ସଂଘରୋଧରେ ରହିବା ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କୁ 7 ଦିନ ସଂଘରୋଧରେ ରହିବା ପାଇଁ ହେବ। ଜିଲ୍ଲାପାଳ ଏଥିପାଇଁ ଏକ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଜିଲ୍ଲାରେ ବଡ଼ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏ ସମୟରେ ଜିଲ୍ଲାକୁ ବାହାର ରାଜ୍ୟର ଅନେକ ଭକ୍ତ ଆସିବା ସମ୍ଭାବନା। ଅନ୍ୟ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଡ଼ଯାତ୍ରା ପାଳନ ସମୟରେ କୋଭିଡ୍ ସଂକ୍ରମଣକୁ ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ରାତି 9ଟାରୁ ଆସନ୍ତା 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ, ସେଇଟା 31 ମାର୍ଚ୍ଚ ରାତି ଯାଏଁ ଚାଲିବ। ଆଗରେ ଯେଉଁ ବଡ଼ଯାତ୍ରା ଚାଲିଛି ବର୍ତ୍ତମାନ, ଆଉ ଆଗରେ କରୋନା ପରିସ୍ଥିତି ଯାହା ଅଛି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆମେ ପୋଲିସ ପ୍ରଶାସନ ତରଫରୁ ସେଇଟା ଏନ୍ଫୋର୍ସ କରୁଛୁ, ଆଉ ଏନ୍ଫୋର୍ସ କରୁଛୁ ଜିଲ୍ଲାବାସୀଙ୍କୁ। ଆମର ଅପିଲ୍ ରହୁଛି ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନ ଦେବେ ଓ ଆମକୁ ସହଯୋଗ କରିବେ। ୟାର ମେନ୍ ଇଣ୍ଟେନ୍ସନ୍ ଇଏ ରହୁଛି କି ଏବେ ଆମର ବଡ଼ଯାତ୍ରା କରିକି ଯେଉଁ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଅଛି, 8 ଦିନ 10 ଦିନ ପର୍ଯ୍ୟନ୍ତ ଇଏ ନର୍ମାଲି ଫେଷ୍ଟିଭାଲ୍ ଚାଲେ। ୟା ଭିତରୁ ଗୋଟେ ପ୍ରୋସେସନ୍ ଆସିବ, ପ୍ରୋସେସନ୍ ଆସିକି ଏଠି ମାଲକାନଗିରିରେ ରହିବ। ରହିଲା ପରେ ରାତି ସମୟରେ ନର୍ମାଲି ୟାର ଦେଶୀୟ ନାଟକ ବୋଲିଆ ହୁଏ, ତ ତେଣୁ ପ୍ରବଳ ସେଠି ଗହଳି ହୁଏ। 3 ରାଜ୍ୟରୁ, ଆମ ରାଜ୍ୟ ଓଡ଼ିଶା ଛାଡ଼ିକି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ବି ଲୋକମାନେ ଆସନ୍ତି ସେଠି ନର୍ମାଲ ସମୟରେ। ତାକୁ ଲାଖ ଏଠି ଗହଳି ହୁଏ, ଏତେ ଲୋକମାନେ ଆସନ୍ତି। ତ ଆମେ ଇଏ ଆଲୋଚନା କରିଥିଲୁ, ଯେହେତୁ ଅନ୍ୟ ରାଜ୍ୟରେ ବି କେସେସ୍ ବଢ଼ୁଛି, ଏସ୍ପେସିଆଲି ଛତିଶଗଡ଼ରେ ଲୋକମାନେ ଅଧିକମାନେ ଆସନ୍ତି, ସେଠି ସବୁଦିନ ଆମେ ଦେଖିପାରୁଛୁ କି 1000, 1500 ୟା 2000 ପର୍ଯ୍ୟନ୍ତ ନୂଆ ନୂଆ କେସେସ୍ ଆସୁଛି, ନୂଆ ଷ୍ଟ୍ରେନ୍ ବି ଆସିଲା। ଆମକୁ ବି ଗୋଟେ ଡାଇରେକ୍ସନ୍ ଆମେ ବି ଦେଖିପାରୁଛୁ କି ଇଏ ଟିକେ ଅଧିକ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଅଛି, ତେଣୁ ଆମକୁ ଟିକେ ଇଏ ମେଜର ନେଲୁ। ପବ୍ଲିକ ଦୃଷ୍ଟି ଆମେ ନେଇକି ୟାକୁ ନାଇଟ୍ କର୍ଫ୍ୟୁ କଲେ ତ ଟିକେ ଭଲ ଭାବରେ ଆମେ ୟାକୁ ପ୍ରିଭେଣ୍ଟ କରିପାରିବୁ। ଅପରେସନ୍ କ୍ୟାଟ୍, 15 ଘଣ୍ଟାର ଅପରେସନ୍ ପରେ ବିଲେଇ ଉଦ୍ଧାର। 35ରୁ 40 ଫୁଟ ଉଚ୍ଚ ଗଛରେ ଫସି ରହିଥିଲା ବିଲେଇ, ତେବେ ଗଛରୁ ଓହ୍ଲାଇ ପାରୁନଥିବାରୁ ରଡ଼ି ଛାଡ଼ୁଥିଲା। ଏ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ବିଲେଇକୁ ଉଦ୍ଧାର କରିଛି। ସେଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି କୂଅରେ ପଡ଼ିଥିଲା ବିଲେଇ ଗୌରା। ବିଲେଇର ଚିତ୍କାର ଶୁଣି ମାଲିକାଣୀ ଯେତେ ଚେଷ୍ଟା କଲେ ବି ତାକୁ ଉଦ୍ଧାର କରିପାରିଲେ ନାହିଁ। ଶେଷରେ ଦୌଡ଼ି ସିଡ଼ି ଯୋଗେ କୂଅରୁ ବିରାଡ଼ିକୁ ଉପରକୁ ଅଣାଗଲା। ଏଭଳି 2ଟି ଅଘଟଣରେ ଅଗ୍ନିଶମ ବାହିନୀ ମୃତ୍ୟୁ ମୁଖରେ ପଡ଼ିଥିବା 2ଟି ବିଲେଇକୁ ଉଦ୍ଧାର କରିଛନ୍ତି। ପ୍ରଥମ ଘଟଣାଟି ୟୁନିଟ୍ 1 ହାଟପଛ ପାର୍ଶ୍ୱ ସରକାରୀ କଲୋନୀର, ଅନ୍ୟଟି ହେଉଛି ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳର ଘଟଣା। ଅଗ୍ନିଶମ ବାହିନୀର ଏହି ଅପରେସନ୍ କ୍ୟାଟ୍କୁ ଅଞ୍ଚଳବାସୀ ସାବାସୀ ଜଣାଇଛନ୍ତି। ଧାର ଟଙ୍କା ମାଗିବାରୁ ଗୁଳିକାଣ୍ଡ ହୋଇଛି। ଯୁବକଙ୍କ ଗୁଳିମାଡ଼ରେ ଜେସିବି ଡ୍ରାଇଭର ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବସରଭଟା ଗାଁରେ ଅଭାବନୀୟ ଘଟଣା। ତେବେ ଆମ୍ବସରଭଟା ଦେଇ ଜେସିବି ନେଇ ଡ୍ରାଇଭର ଆସୁଥିବା ବେଳେ ରାସ୍ତାକଡ଼ରେ ଗାଡ଼ି ଅଟକାଇ ଚକ୍ର ପାତ୍ର ନାମକ ଜଣେ ଯୁବକଙ୍କୁ ଦେଖା କରିଥିଲେ। ଉଭୟ କଥାବାର୍ତ୍ତା ହେବା ବେଳେ ଧାର ଟଙ୍କା ମାଗିଥିଲେ ପ୍ରଭଞ୍ଜନ, ଯେଉଁଥିରେ ଚକ୍ର ପାତ୍ର ରାଗି ଯାଇଥିଲେ। ପ୍ରଭଞ୍ଜନଙ୍କ ମୁଣ୍ଡକୁ ଗୁଳି ମାରିଥିଲେ। ପ୍ରଭଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୁବଳୟା ପ୍ରାଥମିକ ଚିକିତ୍ସାଳୟ, ତାପରେ ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ କରାଯାଇଛି ସ୍ଥାନାନ୍ତର। ଘଟଣା ପରେ ଅଭିଯୁକ୍ତ ଫେରାର। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟକୁ ସରକାର ଚିଠି ଲେଖିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଜୋର ଜବରଦସ୍ତି ଅଡିଏନ୍ସ ଆଣି ବିଶ୍ୱବିଦ୍ୟାଳୟକୁ ନିଜ
अधीन को नहीं वर्तमान यार फायदा नहीं विश्वविद्यालय अध्यापक एवं कर्मचारी को निर्यातना देवा चेष्टा कर सब विश्वविद्यालय को चिट्ठी लिखिंट सब पेंशन भोगी कंट्रोलर ऑफ फाइनेंस को सम्मुखे 25 मार्च पूर्व उपस्थित हे नचे पेंशन बंद कर पेंशन जड़े लोकर मौलिक अधिकार थे मिलला बंद करें ना से अवसर ग्रहण कला तार एकम्र रोजगार पंथा थाए के आधार में राज्य सरकार एमती चिट्ठी लिखिले यह असंविधान बीजेपी साधारण संपादिका लेखा श्री सामंत सिंहा जदि पेंशन भूल दे राज्य सरकार का दायित्व केमिति ठीक हिसाब से देवे किंतु पेंशन धारी वर्तमान क्यों अवस्था थे विचार कर कोविड समय एमती बुद्धि देखिए तुरंत से चिट्ठी प्रत्याहार करंतु राज्य सरकार शिक्षक समाज को भूल मागंतु बोली दावी करिसेंति लेखाश्री पेंशन को स्वतंत्र जगह दिखाई स्वतंत्र संविधानिक स्पेस दिखाई पेंशन हूँ गोटे लोकर मौलिक अधिकार सी पूर्वर जो काम कर सरकार को आउ राज्यवासी लगी तर जो सेवा रही अवदान रही परिवर्तन से पेंशन पाँच तेणु पेंशन थरे मिलला परे ताको कहीं भी बंद करिपारिबे नाही पेंशन प्रॉपर्टी हिसाब से ट्रीट कराऊँ एवं गोटे लोक रिटायर कलापर पेंशन होची तार जीविकार एकमात्र माध्यम फंडामेंटल राइट एक स्पष्ट भाव कहुची राइट टू लाइवलीहुड या को राज्य सरकार बातांकर कौनसी एजेंसी पेंशन को बंद करी पारिबे नाही कटक न्याय रे मातिछंती माटी माफिया प्राची नदी रो बंध खोली राती दिन बोही नेउछंती सह सह ट्रिप माटी आ माटी लूट पई सहाण मेला कर देछी प्रशासन सरकार हराउछंती लक्ष लक्ष टंकार राजस्व आ मालेमाल असाधु सरकारी कर्मचारी एवं माटी माफिया टिके भलो भाबे नजर पकांतु एही चित्र उपरे ए होची कटक जिल्लार नियाली ओ खोर्धा जिल्लार बालीपाटना ब्लकर कंटा डीहठारु बढ़ईमुंडा पर्यंत विस्तीर्ण अंचल दुई वर्ष पूर्वे ड्रेनेज विभाग तरफ प्राची नदीबंधर सुदृढ़ीकरण खर्च होता कोटि कोटि टंका आउ एहारो ठीक दुई वर्ष पर प्राची नदीर उभय पार्श्वर बंध को अबाधरे ताड़ी नेउछंती माफिया एही स्थान सबू निछाटिया जनगहली ठारु दूरे थिबारु माटी माफिया ओ बेआईन इटाभाटी मालिकंक भू स्वर्ग पलटिछि एबे प्राची नदीकूळरे छतु फुटिबा परी मुंड टेकिछि हजार हजार बेआईन इटाभाटी प्राचीर माटी चोरी हो इटा पड़ुछि आउ एही इटा राजधानी समेत पूरी कटक और खोर्धा सहर को चालाण होउथिबार अभियोग हेउछि हाँ निश्चित भाव में माटी माफिया मैंने आज माटी चोराचालाण करुछंती एडा प्रशासनिक उदासीनता जोगु माटी माफिया मैंने आज माटी चोरी करुछंती एवं केतक माटी सरकारी स्तर में मध्य सरकारी कैमेरा लगुची एवं अनेक माटी रातिर चोराचालाण हो स्थानीय इटाभाटी बेआईनी इटाभाटी मानक बिक्री कराद्वारा अनेक राजस्व हानि घटुवा स्थले प्राची नदी उभय पार्श्व माटी उठिला परे प्राची नदीपति परेश प्राची नदी उभय पार्श्वर या जनबसति प्रति विपद सृष्टि करण ना आगामी दिन जदि प्राची नदी में किसी बना आसे बनापा आसे तो प्राची अवबाहिकार दुई सैड्रे जनबसति प्रति विपद सृष्टि हेब एवं आपको जदि प्रशासनिक स्तर में आ प्रति ध्यान न दि जाए तो आगामी दिन में बहुत क्षति परेश प्रति बहुत क्षति हम गंगाठू ये 100 वर्ष बड़ ये नदीर एकपटे नदीपी जोरदार चली नदी कमी उद्धार हो द्वितीय पटे ये जो माटी माफिया सब अच्छा आमर ये स्थानीय जो सरकारी बाबू अच्छा हाथ में रखी ये जो प्राची नदीर दुई पार्श्व जो बंध से बंध सब को रातराती जेसीबी लगे खोली नहीं जाऊँगा गोटे अति निंदनीय कथापर भी तो माफिया होती चोर चोर है किंतु ये जो सरकारी बाबू माने तांकु साहय कर पैसा नहीं अति निर्लज्जनक कथ कर मानने प्रशासन को नजर पकेबापी आम अनुरोध करछु प्रशासन ये जो सरकारी बाबू अनुरोध करूँ सरकारी बाबू माने करूँ कौन बस घटना संपर्क में साधारण लोके प्रशासनिक अधिकारी बारंबार जनाइले प्रशासन सबु जाणि नीरव किछि असाधु सरकारी कर्मचारी और प्रभावशाली छत्र छाया तले चली पूरा कारबार
ସେପଟେ ଏନେଇ ନିଆଳିର ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ କେହି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ପ୍ରାକୃତିକ ମୃତପ୍ରାୟ ତଥାପି ବର୍ତ୍ତମାନ ତାହାର ଯାହା ଅବସ୍ଥିତି ରହିଛି ସେଥିରେ ବାଲି ମାଫିଆ ମାଟି ମାଫିଆ ମାନେ ଏବଂ ଇଟାଭାଟି ମାଲିକମାନେ ଜବରଦଖଲ କରିକିରି ସେ ମାଟି ଖୋଳିକିରି ତାଙ୍କର ବ୍ୟବସାୟ ଚଲାଇଛନ୍ତି ଏବଂ ଏଥିପାଇଁ ପ୍ରଶାସନିକ ଦୃଷ୍ଟିକୁ ଆଣିଲେ ମଧ୍ୟ ସେମାନେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହିପରି ଅନେକବାର କୁହାଯାଇଛି ଏବଂ ଅନେକ ପ୍ରଚେଷ୍ଟା ମଧ୍ୟ କରାଯାଇଛି କିନ୍ତୁ ତାହା ରୋକି ହେଉନାହିଁ। ଯେଉଁ ଇଟା ତିଆରି ହେଉଛି ନଈର ମାଟି, ନଈ ବନ୍ଧ ରଖୁନାହାନ୍ତି, ତାକୁ ନେଇଯାଉଛନ୍ତି। ଘର ପାଖରେ ଆମର ପ୍ରାଚୀ ନଈ, ପ୍ରାଚୀ ନଈରେ ସରକାର ପଇସା ଖର୍ଚ୍ଚ କରି ଖୋଳଉଛନ୍ତି, କିଛି ବନ୍ଧ ପଡ଼ୁଛି, ତାପରେ ପରେ ସେ ମାଟି ତକ ଖୋଳି ନେଉଛନ୍ତି, ଇଟା ପୋଡ଼ା ହେଉଛି। ଏଇ ଯେଉଁ କଥା ହେଉଛି, ଏ ପ୍ରାଚୀ ନଈରୁ ଯେଉଁଠୁ ନିଆଳିରେ ପ୍ରାଚୀ ନଈରୁ ମାଟି ଯାଉଛି ସେଇଟା ପୂର୍ବଖଣ୍ଡ ମୌଜାରେ ଏବଂ ନିଆଳି ତହସିଲଦାରଙ୍କ ଅଧୀନରେ। ମୁଁ ଶୁଣିବାକୁ ପାଉଛି ତହସିଲଦାର କହୁଛନ୍ତି ସେଇଟା ଆମର ନୁହେଁ, ସେଇଟା ଖୋର୍ଦ୍ଧା ଜିଲ୍ଲାର। ଆଚ୍ଛା, ତେଣୁ ସିଏ କୌଣସି ପ୍ରକାର ତା ଉପରେ ନିୟନ୍ତ୍ରଣ ରହୁନାହାନ୍ତି, ନେଉନାହାନ୍ତି କ'ଣ ମାମୁଲି ନେଉନାହାନ୍ତି। ସେ ଇଟା ଯେଉଁମାନେ ପକାଉଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କୁ କ'ଣ ପୂଜା ପାର୍ବଣ କରୁଥିବେ। ତେଣୁ ଯଦି ସେ ମାଟି ତକ ସେ ନେଇ ଚାଲିଗଲେ ତାହେଲେ ପ୍ରାଚୀ ମରିଯାଉଛି ବୋଲି ଗୋଟେ ସ୍ଲୋଗାନ ହେଇକି ପ୍ରାଚୀରେ ପରିକ୍ରମା ହେଉଛି। ଯେଉଁ ବର୍ଷା ପାଣିଟା କି ବଢ଼ି ପାଣିଟା ଆସିଲା ନଈରେ ରହିଥାନ୍ତା, ବନ୍ଧ ଥିଲେ ବେଶୀ ରହିଥାନ୍ତା, ସେ ବନ୍ଧକୁ ନେଇଗଲା ପରେ ବର୍ତ୍ତମାନ ସେ ପାଣି କୁଆଡ଼େ ବୋହି ଚାଲିଗଲା। ଇଟା ଓ ମାଟି ମାଫିଆଙ୍କ ଯୋଗୁଁ ପ୍ରାଚୀ ନଦୀବନ୍ଧ ଅଦୃଶ୍ୟ ହେବାରେ ଲାଗିଛି। ଅଡ଼ସପୁରରୁ ନିଆଳି ଓ ନିଆଳିରୁ ନୂଆହାଟ ପର୍ଯ୍ୟନ୍ତ ଚାଲିଛି ଏହି ଲୁଟ୍। ହେଲେ ସବୁ ଜାଣି ଚୁପ୍ ପ୍ରଶାସନ, ମାଲେମାଲ ଅସାଧୁ ସରକାରୀ କର୍ମଚାରୀ ଆଉ ମାଟି ମାଫିଆ। ନିଆଳିରେ ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ପଡ଼ିଛି ପ୍ରାଚୀ ନଦୀ ତୀରରେ ଥିବା ମାଟି ଉପରେ। ରାତାରାତି ବୋହି ନେଉଛନ୍ତି ଶହ ଶହ ଟ୍ରିପ୍, ଏସବୁ ପ୍ରଶାସନର ନାକ ତଳେ ଚାଲୁଥିଲେ ମଧ୍ୟ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହାରି ଭିତରେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ କିପରି ଚେଇଁ ଉଠୁଛି। କଟକ ନିଆଳିରୁ ଦେବବ୍ରତ ରାୟ, ଅର୍ଗସ ନ୍ୟୁଜ। ସମୟ ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।